ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ବିଜୟ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶନି ସାଢ଼େ ସାତିକୁ ନେଇ ଏବେ ଯେଉଁ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ତାକୁ ନେଇ ସମ୍ପୃକ୍ତ ରାଶିର ବ୍ୟକ୍ତିମାନେ ଭୟଭୀତ କୁହାବି ଯାଇପାରିବ ନାହିଁ, ମାନେ ଅତ୍ୟଧିକ ଶଙ୍କାଗ୍ରସ୍ତ ହେଇପଡ଼ିଲେଣି। କ'ଣ କରିବେ, କ'ଣ ନ କରିବେ, ତାକୁ ନେଇ ମଧ୍ୟ ସେମାନେ ଚିନ୍ତିତ। କିଛି ଚ୍ୟାନେଲ କହୁଛନ୍ତି ଏ ରାଶିର ବ୍ୟକ୍ତିମାନେ ଏତେ କଷ୍ଟ ପାଇବେ, କିନ୍ତୁ ଆଉ ଗୋଟେ ଚ୍ୟାନେଲ କହୁଛନ୍ତି, ନା, ସେ ଠିକ ଅଛି, ଚଳିଯିବ। ମୁଁ ଏଇଠି ଗୋଟେ କଥା ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ଅନ୍ୟ ଗ୍ରହମାନେ ଯେମିତି, ଶନି ଗ୍ରହ ମଧ୍ୟ ସେମିତି। ଶନିଦେବ କାହାରି କ୍ଷତି କରିବାକୁ ଚାହାନ୍ତି ନାହିଁ। ବ୍ୟକ୍ତି ନିଜର କର୍ମ ଅନୁସାରେ କ୍ଷତିର ସମ୍ମୁଖୀନ ହୁଏ। ଶନିଦେବ ଯେଉଁ ଗୋଚରରେ ଭ୍ରମଣ କରନ୍ତି, ଯେଉଁ 2.5 ବର୍ଷ ଗୋଟେ ରାଶିରେ ଅବସ୍ଥାନ କରନ୍ତି, ସେଇ ଅନୁସାରେ ମାର୍ଚ୍ଚ 29 ତାରିଖ ଠାରୁ ଶନିଦେବ ମୀନ ରାଶିରେ ଭ୍ରମଣ କରୁଛନ୍ତି। ଏଇ ଭ୍ରମଣ ସମୟରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଶେଷ ଚରଣ, ମୀନରାଶି ମାନଙ୍କର ଜନ୍ମ ଏବଂ ମେଷରାଶିଙ୍କର ପ୍ରଥମ ଚରଣ ବୋଲି ଆମେ କହିପାରିବା। ତେଣୁ ଏଇ ତିନି ରାଶିର ବ୍ୟକ୍ତିମାନେ ଯେତିକି ଭୟଭୀତ ଅଛନ୍ତି, ସେହିପରି ଶନିଙ୍କର ତିନୋଟି ଦୃଷ୍ଟି, ତୃତୀୟ ଦୃଷ୍ଟିରେ ବୃଷ ରାଶି, ସପ୍ତମ ଦୃଷ୍ଟିରେ କନ୍ୟା ରାଶି ଏବଂ ଦଶମ ଦୃଷ୍ଟିରେ ଧନୁରାଶିର ବ୍ୟକ୍ତିମାନେ ମଧ୍ୟ ଭୟଭୀତ। ଶନିଦେବଙ୍କ ଯୋଉ ସାଢ଼େ ସାତି ଚାଲିଛି, ସେ ସମୟରେ ଆପଣ କଣ କରିବେ, କଣ ନ କରିବେ, ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ କେତୋଟି ଆପଣଙ୍କୁ ଆଜି ଏଇ ଚ୍ୟାନେଲ ମାଧ୍ୟମରେ ଛୋଟ ଛୋଟ କଥା କେତୋଟି କହିବି। ଆପଣ ତାକୁ ଅନୁସରଣ କରନ୍ତୁ, ଶନିଙ୍କ କୃପା ଲାଭ କରନ୍ତୁ। ଶନିଦେବଙ୍କୁ ଅନେକ କ୍ଲେଶଦାତା ଗ୍ରହ ବୋଲି କହିଥାନ୍ତି। ପ୍ରକୃତରେ ଶନିଦେବ ସେଇଆ ନୁହନ୍ତି। ମନୁଷ୍ୟ ପୂର୍ବଜନ୍ମ, ଏହି ଜନ୍ମରେ ଯେଉଁ କୁକର୍ମ କରିଥାଏ, ତାହାରି କୁଫଳ ଏହି ଶନି ସତ୍ତା ବା ଶନିଙ୍କର ଭ୍ରମଣ ବେଳେ ଭୋଗ କରିଥାଏ। ଶନିଦେବ ମଣିଷକୁ ଦୁଃଖ କଷ୍ଟ ମାଧ୍ୟମରେ ସାଧନ, ଶାସନ ଏବଂ ସଂସ୍କାରିତ କରି ଭଲ ମଣିଷ ଗଢ଼ି ତୋଳନ୍ତି। ଶନିଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣଙ୍କୁ ମୁଁ କେତୋଟି ଛୋଟ ଛୋଟ ଟିପ୍ସ ଦେଉଛି, ତାକୁ ଆପଣ ଅନୁସରଣ କରନ୍ତୁ। ସେଥିମଧ୍ୟରୁ ଶନିଙ୍କର ବୀଜମନ୍ତ୍ର ସର୍ବଶ୍ରେଷ୍ଠ ପ୍ରତିକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ବୀଜ ମନ୍ତ୍ରଟି କ'ଣ, ଆପଣ ନୋଟ୍ କରି ରଖନ୍ତୁ। ଓଁ ସଂ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନୀଳ କିମ୍ବା କଳା ଆସନରେ ବସି ଧୂପ ଦୀପ ଦେଇ ଶନିଦେବଙ୍କୁ ସ୍ମରଣ କରି ଜପ କରନ୍ତୁ 108 ଥର। ଶନିବାର ଠାରୁ ଏ ମନ୍ତ୍ର ଜପ ଆରମ୍ଭ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ତାକୁ ଜପ କରିବାକୁ ଭୁଲନ୍ତୁ ନାହିଁ। ଆପଣ 41 ଦିନ ଜପ କରିସାରିଲା ପରେ ଆପଣ ନିଶ୍ଚିତ ଅନୁଭବ କରିପାରିବେ ଏ ମନ୍ତ୍ରର ପ୍ରଭାବ କେତେ। ଜୀବନ ଭରି ଯଦି ବି ଏ ମନ୍ତ୍ର ଜପ କରାଯାଏ, କୌଣସି ଅସୁବିଧା ନାହିଁ। ଜୀବନ ଯେତେ ଦିନ ପର୍ଯ୍ୟନ୍ତ ଜପୁଥିବେ, ସେ ପର୍ଯ୍ୟନ୍ତ ଶନିଙ୍କର କୃପାବୃଷ୍ଟି ହେଉଥିବ। ସେହିପରି ଆଉ କ'ଣ କରିବେ, ଆଉ କ'ଣ ନ କରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କେତୋଟି ଛୋଟ କଥା କହୁଛି। ଏଇ ଶନିଙ୍କ ଅଶୁଭ ସମୟରେ ବା ଅଶୁଭ ପ୍ରଭାବରୁ ରକ୍ଷା ପାଇବା ପାଇଁ ଆପଣ ଭଗବାନ ଶଙ୍କରଙ୍କର ପୂଜା କରନ୍ତୁ, ହନୁମାନଙ୍କର ଉପାସନା କରନ୍ତୁ। ଯଦି ଅଧିକ କଷ୍ଟର ସମ୍ମୁଖୀନ ହେଉଛନ୍ତି, ତେବେ ରୁଦ୍ରାକ୍ଷ ମାଳା ଗୋଳାରେ ପକାନ୍ତୁ, ରୁଦ୍ରାଭିଷେକ କରନ୍ତୁ, ସୁନ୍ଦରା ପାଠ, ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଏମିତିକି ମା କାଳୀଙ୍କର ଆରାଧନା ମଧ୍ୟ କରିପାରିବେ। ଆହୁରି କଣ କରିପାରିବେ ନା, ଶ୍ରୀମଦ୍ ଭାଗବତ ଗୀତାର 11 ଅଧ୍ୟାୟ ଶନିବାରକୁ ଶନିବାର ପାଠ କଲେ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ସେହିପରି ଶନିବାର ଦିନ କଳା ବିରି ଜଳସ୍ରୋତରେ ଭସାଇ ଦିଅନ୍ତୁ। ଶନି ମନ୍ଦିରରେ ତିଳ ତୈଳର ଦୀପ ଜାଳନ୍ତୁ। ଭିକାରୀକୁ ଶନିବାର ଦିନ ଭୋଜନ ଦାନ କରନ୍ତୁ। ଶନି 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 ଶନିଦେବଙ୍କୁ ଶାନ୍ତ କରିବା ପାଇଁ କଳା ଗାଈକୁ ରୁଟି ଓ ଗୁଡ଼ ଖାଇବାକୁ ଦିଅନ୍ତୁ। ସେହିପରି କଳା କୁକୁରକୁ ତେଲ ଭଜା ବା ତେଲ ଲଗା ହୋଇଥିବା ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରୁ ଶନିକଷ୍ଟ ଦୂରେଇ ଯିବ, ଆପଣ ସୁଖମୟ ଜୀବନ ଯାପନ କରିବେ। ତେଣୁ ଆଦୌ ଶନିଦେବଙ୍କୁ ନେଇ ଭୟଭୀତ ହୁଅନ୍ତୁ ନାହିଁ। ସତ୍କର୍ମ, ସତ୍ ପଥରେ ଚାଲନ୍ତୁ, ଶନିଦେବ ଆପଣଙ୍କର କୃପାବୃଷ୍ଟି କରିବେ। ଏହା ମୁଁ ନିଶ୍ଚିତ, ଆପଣ ମଧ୍ୟ ନିଶ୍ଚିତ ହେବେ। ରହିଲି, ନମସ୍କାର।